ସମ୍ପର୍କ ପୁନଃ ପ୍ରତିଷ୍ଠା ପୂର୍ବରୁ ଦୁଇ କୋରିଆ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଦକ୍ଷିଣ କୋରିଆ ଓ ଆମେରିକାକୁ ଉତ୍ତର କୋରିଆର ଚେତାବନୀ। ଆମେରିକା ସହ ଯୁଦ୍ଧ ଅଭ୍ୟାସ କଲେ ଦକ୍ଷିଣ କୋରିଆକୁ ଭୋଗିବାକୁ ପଡ଼ିବ ପରିଣତି। ଉତ୍ତର କୋରିଆର ଧମକ ପରେ ନିଷ୍ପତ୍ତି ବଦଳାଇଲା ଦକ୍ଷିଣ କୋରିଆ। ଆମେରିକା ସହିତ ମିଳିତ ଯୁଦ୍ଧ ଅଭ୍ୟାସ ନେଇ ଦେଖାଦେଇଛି ଅନିଶ୍ଚିତତା। ଉତ୍ତର କୋରିଆର ଏକଛତ୍ରବାଦୀ ରାଷ୍ଟ୍ରପତି କିମ୍ ଜନ୍ ଉନ୍ଙ୍କ ପାୱାରଫୁଲ୍ ଭଉଣୀ କିମ୍ ଓ ଜଙ୍ଗ୍ଙ୍କ ପାୱାର ପ୍ୟାକ୍ଟ ୱାର୍ଣ୍ଣିଂ ଦେଇଛନ୍ତି ପଡ଼ୋଶୀ ଦକ୍ଷିଣ କୋରିଆ ଓ ଶକ୍ତିଶାଳୀ ଆମେରିକାକୁ। ଦୀର୍ଘ ବର୍ଷ ଧରି ନିୟମିତ ଭାବରେ ଦକ୍ଷିଣ କୋରିଆ ଓ ଆମେରିକା ମିଳିତ ଭାବରେ ପ୍ରତିବର୍ଷ ଯୁଦ୍ଧ ଅଭ୍ୟାସ କରି ଆସୁଛନ୍ତି। ମାତ୍ର ଏବେ ବଦଳି ଯାଇଛି ପରିସ୍ଥିତି। ଉତ୍ତର କୋରିଆର ରାଷ୍ଟ୍ରପତି ନିଜ ଅସୁସ୍ଥତା କାରଣରୁ ଏବେ ଶାସନ କାର୍ଯ୍ୟ ସମ୍ଭାଳୁ ନଥିବା ବେଳେ ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି ତାଙ୍କର ଭଉଣୀ କିମ୍ ୟୋ। ଯଦିଓ ଦୁଇ କୋରିଆ ମଧ୍ୟରେ ଦୀର୍ଘ ବର୍ଷ ଧରି ଶତ୍ରୁତା ରହିଆସିଛି, ମାତ୍ର ଏବେ ଏହି କିଛି ମାସ ଧରି ଉଭୟ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ନିଜର ପୂର୍ବ ଶତ୍ରୁତାକୁ ଭୁଲି ବନ୍ଧୁ ହେବାକୁ ଚାହୁଁଛନ୍ତି। ସେହି ବନ୍ଧୁତା ମଧ୍ୟରେ ଏବେ ଆମେରିକାର କୌଣସି ଭୂମିକା ରହୁ ବୋଲି ଚାହୁଁନାହାନ୍ତି ଉତ୍ତର କୋରିଆ ରାଷ୍ଟ୍ରପତିଙ୍କ ଭଉଣୀ। ସେପଟେ କୋଭିଡ୍ ଯୋଗୁଁ ଦକ୍ଷିଣ କୋରିଆ ଓ ଆମେରିକାର ନିୟମିତ ମିଳିତ ଯୁଦ୍ଧ ଅଭ୍ୟାସ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପୁଣି ଏବେ ସେହି ଅଭ୍ୟାସ ଆରମ୍ଭ କରିବାକୁ ଯାଉଛନ୍ତି ଦୁଇ ଦେଶ। ମାତ୍ର ଏବେ ସେଥିରେ ପ୍ରତିବନ୍ଧକ ସାଜିଛି ଉତ୍ତର କୋରିଆ। ଏବେ ଶାସନ କାର୍ଯ୍ୟ ସମ୍ଭାଳୁଥିବା ଉତ୍ତର କୋରିଆର ରାଷ୍ଟ୍ରପତିଙ୍କ ଭଉଣୀ କିମ୍ ଓ ସିଧା ଆମେରିକା ଓ ଦକ୍ଷିଣ କୋରିଆକୁ ଶୁଣାଇଛନ୍ତି ଚରମବାଣୀ। ଆଉ ଚଳିବନି ସେମାନଙ୍କ ମିଳିତ ସମର ଅଭ୍ୟାସ। ଦକ୍ଷିଣ କୋରିଆ ଯଦି ଉତ୍ତର କୋରିଆ ସହିତ ବନ୍ଧୁତ୍ୱ ସମ୍ପର୍କ ରଖିବାକୁ ଚାହୁଁଛି, ତେବେ ଆମେରିକା ସହିତ ସମର ଅଭ୍ୟାସ ଆଣିକି ବନ୍ଦ କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ପୁନଃସ୍ଥାପିତ ହେବାକୁ ଥିବା ସମ୍ପର୍କ ପୁଣି ଖରାପ ହୋଇପାରେ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଉତ୍ତର କୋରିଆର ଚେତାବନୀ ପରେ ଏବେ ନିଜ ନିଷ୍ପତ୍ତି ଉପରେ ପୁଣିଥରେ ବିଚାର କରୁଛି ଦକ୍ଷିଣ କୋରିଆ। ଆମେରିକା ସହିତ ମିଳିତ ସମର ଅଭ୍ୟାସ ବାବଦରେ ଏଯାଏ କିଛି ଚୂଡ଼ାନ୍ତ ପଦକ୍ଷେପ ନିଆଯାଇନି ବୋଲି ସଫେଇ ଦେଇଛି ଦକ୍ଷିଣ କୋରିଆ। ଏହି ପ୍ରସଙ୍ଗକୁ ନେଇ ଉତ୍ତର କୋରିଆ ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହେଁ ବୋଲି ଦକ୍ଷିଣ କୋରିଆ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।